ସମାଜସେବା ଗ୍ରୁପ୍ ଲାଇଫ୍ ସେଭର୍ସ ଟ୍ରଷ୍ଟର ଅନନ୍ୟ ପ୍ରୟାସ ସମ୍ବଳ ନାହିଁ ବୋଲି ଭିନ୍ନକ୍ଷମଙ୍କର ଅଟକିଥିଲା ବାହାଘର ଭୋଜି କେନ୍ଦୁଝର ସଦର ମହକୁମା ମହାଦେଇ ଚୋଡ଼ା ପଞ୍ଚାୟତର ଭିନ୍ନକ୍ଷମ ବଳଭଦ୍ର ମୁଣ୍ଡାଙ୍କୁ ନିକଟ ଅତୀତରେ ସ୍ବେଚ୍ଛାସେବୀଙ୍କ ପ୍ରଚେଷ୍ଟା ପରେ ଜିଲ୍ଲା ପ୍ରଶାସନ ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିଥିଲେ ଆଉ ଟ୍ରାଇସାଇକେଲ ପାଇବା ପରେ ସେ ଚାରିଦିନ ପୂର୍ବରୁ ଯାଜପୁରର ଜଣେ ଯୁବତୀଙ୍କୁ ବିବାହ କରିଥିଲେ ହେଲେ ସେ ଭିନ୍ନକ୍ଷମ ସାଙ୍ଗକୁ ଗରିବ ପରିବାରର ହୋଇଥିବାରୁ ଜ୍ଞାତି କୁଟୁମ୍ବଙ୍କୁ ବିବାହ ଭୋଜି ଦେବାକୁ ସକ୍ଷମ ହୋଇନଥିଲେ ଏନେଇ ଖବର ପାଇବା ପରେ ସ୍ଥାନୀୟ ସମାଜସେବୀ ସଞ୍ଜୀବ କୁମାର ସାହୁ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ସହଯୋଗକ୍ରମେ ଆଜି ବଳଭଦ୍ରଙ୍କ ଘରେ ପହଞ୍ଚି ଭୋଜି ପାଇଁ ସମସ୍ତ ପ୍ରକାର ରାସନ ସାମଗ୍ରୀ ଲୁଗାପଟା ଦେବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି ଏନେଇ ବଳଭଦ୍ରଙ୍କ ପରିବାର ସହିତ ସମଗ୍ର ଗ୍ରାମବାସୀ ଖୁବ୍ ଖୁସି ବ୍ୟକ୍ତ କରିଥିବା ବେଳେ ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦୁଝରରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ ଫୋକସ୍ ପ୍ଲସ୍